ସନାତନ ମହାଙ୍କୁଡ ସମୟ ପଡ଼ିଲା ସନାତନ ମହାଙ୍କୁଡ ମିଶିଯାଉ ନା କେନ୍ଦୁଝର ଜିଲ୍ଲାରେ ଲେଖା ସିଟ୍ ଯିବ ସେଇଠି ଆଉ କିଛି ରହିବ କି ଆଉ ସନାତନ ମହାଙ୍କୁଡ ଆଜିର ଓଡ଼ିଶାରେ ରାଜନୀତିରେ ଲୋକ କହିଲେ ଈର୍ଷା ହେବେ ସନାତନ ମହାଙ୍କୁଡ ଭଳିଆ ବ୍ୟକ୍ତିତ୍ୱ ମୁଁ ଆଜି ଡେଟ୍ରେ ପାଇନି ତାଙ୍କୁ କିଏ କ'ଣ ଆରୋପ ଦେଇପାରେ ମୁଁ ମନ୍ତ୍ରୀ ଥିବା ସମୟରେ ସିଏ ବିଧାୟକ ସ୍ୱାଧୀନ ବିଧାୟକ ଥିଲେ ସିଏ ତାଙ୍କ ଜିଲ୍ଲା ପାଇଁ ଯେଉଁ ସଂଘର୍ଷ ଆଉ ଯେଉଁ ଦାବି ରଖି ଆସିଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋ ପାଖରେ ହେଉ ମେଡ଼ିକାଲ କଲେଜ ହେଉ ଡିଡି କଲେଜକୁ ୟୁନିଭର୍ସିଟି କରିବା ପାଇଁ ଆଉ ତାଙ୍କର ପ୍ରତ୍ୟେକ ଗାଁରେ ୱାଟର ସପ୍ଲାଇ ପାଇଁ ତାଙ୍କର ଅବଦାନକୁ ମୁଁ କେବେ ଭୁଲି ପାରିବିନି ଆଜି କେନ୍ଦୁଝର ଜିଲ୍ଲାରେ ଯଦି କିଛି ଲୋକ ଆଶ୍ୱସ୍ତି ହୋଇଛନ୍ତି କିଛି କାର୍ଯ୍ୟ ପ୍ରାୟ ପାଇଛନ୍ତି ସେଇଟା ସନା ମହାଙ୍କୁଡ଼ଙ୍କର ସ୍ୱାଧୀନ ବିଧାୟକ ହେବା ପରେ ତାଙ୍କର ଲୋକପ୍ରିୟତା ତାଙ୍କର ସନା ଭତ୍ତାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ସନା ପାଣି ପାଇପ ହେଉ ଯେଉଁଟା ବି ହେଉ ଆଉ ଗରିବ ଲୋକକୁ ଅସହାୟ ଲୋକକୁ ମେଡ଼ିକାଲ ସେବା ଭାବରେ ଓଡ଼ିଶାରେ ତାଙ୍କର ଭଳିଆ ବ୍ୟକ୍ତି ବିରଳ ମୋର ଅନୁରୋଧ ସୌମ୍ୟ ପଟ୍ଟନାୟକଙ୍କର ପରିବାର ଆଉ ସୋନା ମହାଙ୍କୁଡ଼ ଯେହେତୁ ଗୋଟେ ଜିଲ୍ଲାରୁ ଆସିଛନ୍ତି ଆଉ ସବୁଠୁ ରାଜ୍ୟର ସବୁଠୁ ବଡ଼ ସମୃଦ୍ଧିଶୀଳ ସମ୍ପତ୍ତିଶୀଳ ଜିଲ୍ଲା ହେଲା କେନ୍ଦୁଝର କିନ୍ତୁ ଲୋକ ସେଇଟା ବହୁତ ଗରିବ ମୋର ଅନୁରୋଧ ଯେଉଁ DMFT ଫଣ୍ଡ ଅଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁଟାକୁ ଆରମ୍ଭ କରାଯାଇଥିଲା ଗୋଟେ ବୃହତ୍ତର ସ୍ୱାର୍ଥରେ ଜିଲ୍ଲାର ଉନ୍ନତି ପାଇଁ ତାକୁ ସମସ୍ତେ ଡାଇଭର୍ଟ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାର ଅନଅଥରାଇଜ୍ ତାଙ୍କେ ଭିତରୁ ପଳାଇବା କଥା ତାଙ୍କୁ ଛାଡ଼ିବା କଥା ନାହିଁ ଆମକୁ ପଦାକୁ ବାହାରିବା କଥା ନୁହଁ ସେମିତି ଭୁଲ କାମ କରିଛନ୍ତି ସେ ବ୍ୟବସ୍ଥାରେ କେନ୍ଦୁଝର ଜିଲ୍ଲାକୁ ଯେଉଁ ଯେତିକି ସମ୍ପତ୍ତି ଓଡ଼ିଶାର ରାଜସ୍ୱକୁ ଦେଇଛନ୍ତି ସେ ଜିଲ୍ଲା ସେ ହିସାବରେ କିଛି ଉପକୃତ ହୋଇପାରୁନି ମୋର ବିଶ୍ୱାସ ଯେ ରାଜ୍ୟ ସରକାର ଆଇନ ପରେ ସଚେତନତା ହୁଅନ୍ତୁ ଆଉ ଗୋଟେ କଥା କହିବି ସୁନ୍ଦରଗଡ଼ ଜିଲ୍ଲା ମୋତେ ପ୍ରଦୀପ ଦେବ ଯିଏ ବଣିଙ୍କର ରାଜା ତାଙ୍କର ପୂର୍ବପୁରୁଷ ଅନୁଯାୟୀ ତାଙ୍କର ଗୋଟେ ମାଇନିଂ 11 ଖଣ୍ଡ ମାଇନିଂ ଥିଲା ତାଙ୍କ ପାଖରେ ତାଙ୍କର ଯେଉଁ ହେରିଡ଼ିଟେରୀ ଇଏ ହିସାବରେ ସେ ମାଇନିଂ ପ୍ରପର୍ଟି ଆଜି ତାଙ୍କର ଘରେ 256 ପରିବାର ତାଙ୍କର ସମ୍ପତ୍ତି ଆଉ ଜଣେ ଖାଉଛି ତାକୁ ବିଜୁ ଜନତା ଦଳର କର୍ପୋରେଟଦାରମାନେ ଆଉ ଅଫିସରମାନେ ସେଟେଲ୍ କରିବା ପାଇଁ ଜବରଦସ୍ତ ସେଟେଲ୍ କରିବା ପାଇଁ ତାଙ୍କୁ ପ୍ରେସର ଦେଉଛନ୍ତି ସେଭଳି ବ୍ୟକ୍ତିତ୍ୱ ଯିଏ ବିଜୁ ପଟ୍ଟନାୟକ ସାଙ୍ଗରେ ମିଶି କାମ କରିବା ଆଉ ତାଙ୍କ ପାର୍ଟିକୁ ସେବା କରିବା ଲୋକକୁ ଆଜିର ଦିନରେ ତାଙ୍କର ପୁଅଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଆଉ ନେତାମାନେ ତାଙ୍କୁ ଶୋଷିତ କରୁଛନ୍ତି ସିଏ କିଛି ନ କରିପାରି ଅବସ୍ଥାରେ ତାଙ୍କ ପରିବାର ଭୋଗ କରୁଛନ୍ତି ଏ ଦୁଇଟା କଥା ମୁଁ ଆପଣଙ୍କୁ ଦୁଇଟା କଥା କହିଲି ସୁନ୍ଦରଗଡ଼ ଜିଲ୍ଲାର ପ୍ରଦୀପ ଦେବ ଆଉ ଆମର କେନ୍ଦୁଝର ଜିଲ୍ଲାର ଅବସ୍ଥା ସେ ସୁନ୍ଦରଗଡ଼ ଜିଲ୍ଲା ବି ମିନେରାଲ ରିଚ୍ ମାଇନିଂ ରିଚ୍ ଡିଷ୍ଟ୍ରିକ୍ଟ କିନ୍ତୁ ଲୋକଙ୍କ ପାଖରେ ସେତିକି ସୁବିଧା ହେଉନି ତାହେଲେ ବାୟୋଡାଇଭର୍ସିଟି ରିଚ୍ ଏନ୍ଭାରମେଣ୍ଟ ରିଚ୍ କିନ୍ତୁ ଖାଲି ଏକ୍ସପ୍ଲୋଇଟେସନ୍ ଚାଲିଛି ସିନା